ଭଲ କଥାଟାକୁ ପ୍ରଶଂସା କରିବା ସମସ୍ତଙ୍କର ଚରିତ୍ର ହେବା ଉଚିତ ଯାହା ଭାରତବର୍ଷର ପ୍ରଧାନମନ୍ତ୍ରୀ ତାଙ୍କର ଉଦାରତା ଦେଖାଇଛନ୍ତି ଏବଂ ଓଡ଼ିଶାର ଛୋଟିଆ ପାର୍ଟି ଯେଉଁଟା ଯାହାର ସଂଖ୍ୟା ବି କମ୍ କେନ୍ଦ୍ରରେ ତାହାକୁ ବି ପ୍ରଶଂସା କରିବା ପାଇଁ ଛାଡ଼ି ନାହାନ୍ତି ଏନ୍ସିପି ଏବଂ ବିଜେଡ଼ିକୁ ସେ ପ୍ରଶଂସା କରିଛନ୍ତି ଯେ ଏମାନେ ଶାଳୀନତାର ସହିତ କେବେ ବି ୱାଲ୍କୁ ଯାଆନ୍ତି ନାହିଁ ଖରାପ ଗଣ୍ଡଗୋଳ କରନ୍ତି ନାହିଁ ତାହାରି ପାଇଁ ପ୍ରଶଂସା କରିଦେଲେ ଖୁସିର କଥା ଭାରତବର୍ଷ ପ୍ରଧାନମନ୍ତ୍ରୀ ଜଣକୁ ପ୍ରଶଂସା କରିବ ଆମେ କାହିଁକି ଖୁସି ହେବା ନାହିଁ ତେଣୁ ଆମେ ତାଙ୍କର କଥାକୁ ବି ଅବଲମ୍ବନ କରିବା ସେ ଓଡ଼ିଶା ସରକାର ମଧ୍ୟ ସେ ଶିଖୁ।